আজ রাজ্যর বিভিন্ন স্থান এবং ভুবনেশ্বরে থিলা বর্ষা পাগ অন্ধারুয়া থিলা পরিবেশ কম আলোক থিলা এই পাগ ভিতরে বি কিট ক্যাম্পাসে সুরুখুরে অনুষ্ঠিত হইতিলা খেলো ইন্ডিয়া বিশ্ববিদ্যালয় ক্রীড়া উন্নত ধরনর ভিত্তিভূমি যোগু বর্ষা প্রভাবে বাধাপ্রাপ্ত হইনথিলা খেলো পড়িয়া গুড়িকরে লাইট জলাই খেলা যাইথিলা খেলাড়ি দেখিলে যেকোনসি পরিস্থিতিরে বি কিট বিশ্ববিদ্যালয় কর্তৃপক্ষ ক্রীড়া প্রতিযোগিতা আয়োজন করি পারিবে বিভিন্ন অধিকারীক সহ আলোচনা করিলে কিট ও কিজ প্রতিষ্ঠাতা ডক্টর অচ্যুত সামন্ত উন্নত ভিত্তিভূমি ও বিশ্বস্তরীয় আয়োজন পাই বর্ষা বাধক সাজি পারিলা নাই কিট ও কিজ প্রতিষ্ঠাতা ডক্টর অচ্যুত সামন্তক সহ অধিক আলোচনা করছেন কলিঙ্গ টিভি ইনপুট হেড পি হেমন্ত কুমার କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବର୍ଷା ପରେ କେମିତି ପରିସ୍ଥିତି ଅଛି ସବୁ ଅଫିସିଆଲ ସହିତ ଆଲୋଚନା କରିଛନ୍ତି ସାର୍ କ'ଣ ସବୁ ଆଲୋଚନା କରିଛନ୍ତି ସାର୍ ଦେଖନ୍ତୁ ମାନେ ହଠାତ୍ ଅଫକୋର୍ସ ପାଣିପାଗ କହିଥିଲେ ଯେ 24-25ରେ ଭୀଷଣ ବର୍ଷା ହୋଇପାରେ ତେଣୁ ଓଡ଼ିଶାରେ ଭୀଷଣ ବର୍ଷା ହୋଇଛି ବିଶେଷତଃ କଟକ ଭୁବନେଶ୍ୱରରେ ବହୁତ ବର୍ଷା ହୋଇଛି ଆମେ ବହୁତ ମାନେ ଭାଗ୍ୟବାନ ଖୁସି ଯେ ଏ ଯେଉଁ ଖେଳ ଚାଲିଛି ତାକୁ କୌଣସି ପ୍ରକାର କିଛି ଆଫେକ୍ଟ କରିନି ବିଶେଷତଃ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ମ୍ୟାକ୍ସିମମ୍ ଖେଳ ଚାଲିଛି ସେଠି ଟୋପାଇ ବି ପାଣି କିଛି ପଶିନି ଏବଂ ବହୁତ ଭଲ ଭାବରେ ଖାଇବା ପିଇବା ଅନ୍ୟାନ୍ୟ ସବୁ କିଛି ଖେଳ ଚାଲିଛି ଟିକିଏ ଗୋଟାଏ ଫୁଟବଲ୍ ଗ୍ରାଉଣ୍ଡରେ ସ୍ଲାଇଟ୍ ପାଣି ହୋଇଛି କିନ୍ତୁ ଯେହେତୁ ତିନି ତିନିଟା ଫୁଟବଲ୍ ଗ୍ରାଉଣ୍ଡ ଅଛି ମୋତେ ସେଇଟା କିଛି ଆଫେକ୍ଟ କରିବ ନାହିଁ ଆଉ ହକି ଅନ୍ୟାନ୍ୟ ସବୁ ଜିନିଷ ଖେଳ ବହୁତ ଭଲ ଭାବରେ ଚାଲିଛି ଆଉ ପ୍ଲେୟାରମାନେ ଅନ୍ୟାନ୍ୟ ସମସ୍ତେ ଖୁସିରେ ଅଛନ୍ତି ଆପଣ ଦେଖୁଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି ତେଣୁ ଆମେ ଆଶା କରୁଛୁ ଆଉ କେତେ ଦିନ ଭଲରେ ସରିଗଲେ ବହୁତ ଭଲ ହେବ ସାର୍ ଯେଉଁଭଳି ଭାବରେ ବର୍ତ୍ତମାନ ଅଳ୍ପ ବର୍ଷା ହୋଇଥିଲେ ବି ସାଙ୍ଗେ ସାଙ୍ଗେ ସେଇ ଗୁଡ଼ା ସବୁ ଶୁଖାଯାଇଛି ତାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ଖରା ବି ଆସିବ ଏବେ ପର୍ଯ୍ୟନ୍ତ ଆଜି ପଞ୍ଚମ ଦିନ ପୁରା ଆପଣ ପୁରା ନିଜେ ଦେଖୁଛନ୍ତି ସବୁ ଜିନିଷ ପୁରା ସାଟିସ୍ଫାଏଡ଼୍ ଅଛନ୍ତି ନିଶ୍ଚିତ ମୁଁ ତ ବେଶୀ ସମୟ ପାଉନି ଯେତିକି ସମୟ ପାଉଛି ଆସିକି ଟିକିଏ ବୁଲାବୁଲି କରୁଛି ନିଜେ ଦେଖୁଛି ମୁଁ ଆସିବା ଦ୍ୱାରା ଆମର ଯେଉଁ ଶହ ଶହ ଷ୍ଟାଫ୍ମାନେ ଅଛନ୍ତି ସେମାନେ ଟିକିଏ ଇନ୍ସପାୟାର୍ଡ଼ ହେଉଛନ୍ତି ମୋଟିଭେଟ୍ ହେଉଛନ୍ତି ତେଣୁ ବର୍ଷା ସତ୍ତ୍ୱେ ସେମିତି କିଛି ଅସୁବିଧା ହୋଇନି କାରଣ ଏ ଷ୍ଟାଡିୟମ୍ଟି ଯେହେତୁ ବହୁତ ଭଲ ଭାବରେ ତିଆରି କରାଯାଇଛି ସବୁଆଡ଼େ ପିଚୁ ରାସ୍ତା ଏବଂ ସବୁ ଜିନିଷ ଭଲ ସେଥିପାଇଁ ବିଶେଷ କାହାକୁ କିଛି ଆଫେକ୍ଟ କରିନି ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ ଯେ ବର୍ଷା ସତ୍ତ୍ୱେ ମଧ୍ୟ ଖେଳରେ ବା ଅନ୍ୟାନ୍ୟ ବ୍ୟବସ୍ଥାରେ କୌଣସି ଅସୁବିଧା ହୋଇନାହିଁ ଯେମିତି ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ ଗୁଡ଼ିକ ଚାଲିଛି ସେଭଳି ଭାବରେ ଫୁଟବଲ୍ ମ୍ୟାଚ୍ ସାମାନ୍ୟ ପ୍ରଭାବିତ ହୋଇଛି ଓ ଅନ୍ୟାନ୍ୟ ଯେଉଁ ଖାଇବା କଥା ଡାଇନିଂ ସ୍ପେସ୍ ଗୁଡ଼ିକର ଠିକ୍ ଠାକ୍ ଭାବେ କାମ ଚାଲିଛି ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର କଳିଙ୍ଗ ଟିଭି।